ସଙ୍କଟରେ ଓଡ଼ିଶାର ସୀମା, ସଙ୍କଟରେ ଓଡ଼ିଆ ସ୍ୱାଭିମାନ। ଓଡ଼ିଶା ଆମର ପୁଣ୍ୟ ଜନ୍ମଭୂମି ନା ଏକ ଭୌଗୋଳିକ ଅବସ୍ଥିତି ମାତ୍ର। ଆନ୍ଧ୍ର ଓଡ଼ିଶା ସୀମାରେ ପଶି ପଞ୍ଚାୟତ ନିର୍ବାଚନ କରିଛି, ହେଲେ କୋରାପୁଟର କଲେକ୍ଟର ସ୍ପଷ୍ଟୀକରଣ ଦେଇ କହିଛନ୍ତି ଆନ୍ଧ୍ର ଯେଉଁଠି ନିର୍ବାଚନ କରିଛି ସେ ଅଞ୍ଚଳ ଆନ୍ଧ୍ରର। କଲେକ୍ଟର ଅବଦୁଲ ଏମ୍ ଅକ୍ତାରଙ୍କର ଏହା ଏକ ବଡ଼ ବକ୍ତବ୍ୟ। କାହିଁକି ଆନ୍ଧ୍ର ଓଡ଼ିଶାରେ ପଶି ନିର୍ବାଚନ କରିଛି, ଏହାର କୋର୍ଟରେ ପ୍ରତିବାଦ କରିଥିଲା ରାଜ୍ୟ। କୋର୍ଟରେ ମାମଲା ମାଧ୍ୟମରେ ଆନ୍ଧ୍ର ବିରୋଧରେ ଆଣିଥିଲା ଅଭିଯୋଗ। ଏବେ ପ୍ରଶ୍ନ, ସରକାରଙ୍କର ଅଭିଯୋଗ ସତ ନା କଲେକ୍ଟରଙ୍କର ବୟାନ ସତ? କଲେକ୍ଟର ନିଜେ ଦେଇଛନ୍ତି ବୟାନ ନା ବୟାନ ପାଇଁ ରାଜ୍ୟ ସରକାର ଦେଇଛନ୍ତି ନିର୍ଦ୍ଦେଶ? ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ବିନା କୋର୍ଟରେ ମାମଲା ସତ୍ତ୍ୱେ ଜିଲ୍ଲାପାଳ ଦେଇପାରିବେ କି ଏ ବୟାନ? ରାଜ୍ୟ ସରକାର ଆନ୍ଧ୍ର ନିର୍ବାଚନ କରିଥିବା ଅଞ୍ଚଳ ଉପରୁ ନିଜର ଅଧିକାର ଛାଡ଼ିଦେବାକୁ ନେଇଛନ୍ତି କି ନିଷ୍ପତ୍ତି? ରାଜ୍ୟ ସରକାରଙ୍କର ବିନା ନିଷ୍ପତ୍ତିରେ ଜିଲ୍ଲାପାଳ କେବେ ବି ଦେଇପାରିବେନି ଏପରି କଠୋର ନିର୍ମମ ବୟାନ। ଇଲେକ୍ସନ୍ ତ ଫାଟୁ ସିନେରେ ହେଇଛି, ଯଦି ଜିଲ୍ଲାପାଳ ସତ କହୁଛନ୍ତି ତାହେଲେ ଗୋଟେ କଥା ହେଇଥିବ, ହୁଏତ ଜିଲ୍ଲାପାଳ ଖବର ପାଇଛନ୍ତି ଯେ ସେ ଗାଁଟା ଓଡ଼ିଶା ସରକାର ଆନ୍ଧ୍ର ସରକାରଙ୍କୁ ଛାଡ଼ି ଦେଇଛି। ଯଦି ଷ୍ଟାଟସ୍କୋ ଭାଙ୍ଗି ନାହିଁ, ଯଦି ସେଇଟା ଓଡ଼ିଶାର ନୁହଁ, ତାହେଲେ ଆମର ସୁପ୍ରିମକୋର୍ଟ ଯିବାର ଆବଶ୍ୟକତା କ'ଣ ଥିଲା? ମୁଁ ତ ନିଜେ ବୁଝିପାରୁନାହିଁ। ଜିଲ୍ଲାପାଳ ମହୋଦୟ ଜଣେ ଦାୟିତ୍ୱ ସମ୍ପନ୍ନ ଅଧିକାରୀ, ଜିଲ୍ଲାର ମୁଖ୍ୟ, ସେ ତ କେବେ ମିଛ କହିନଥିବେ ଜାଣିଶୁଣିକରି। ଜିଲ୍ଲାପାଳଙ୍କ ବୟାନ ଓ ଏହା ଗଣମାଧ୍ୟମରେ ପ୍ରସାରଣ ସତ୍ତ୍ୱେ ନୀରବ ରହିଛନ୍ତି ରାଜ୍ୟ ସରକାର। ଏପଟେ ସୀମା ବିବାଦ ସମାଧାନ ପାଇଁ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ କଥାବାର୍ତ୍ତା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ଲାଗି ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ଦେଇଛନ୍ତି ଚାରୋଟି ପ୍ରସ୍ତାବ। ବିବାଦୀୟ ଗାଁରୁ ସଶସ୍ତ୍ର ସୁରକ୍ଷା ବଳକୁ ଅପସାରଣ କରିବା ସହ ସ୍ଥାନୀୟ ଜନପ୍ରତିନିଧି ଓ ସରକାରୀ ଅଧିକାରୀଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲାକୁ ପ୍ରତ୍ୟାହାର କରାଯାଉ। ଗ୍ରାମାଞ୍ଚଳର ଭିତ୍ତିଭୂମି, ସ୍ୱାସ୍ଥ୍ୟ, ଶିକ୍ଷା ଓ ମୌଳିକ ସୁବିଧାକୁ ବାଦ ଦେଇ ନୂତନ ଢାଞ୍ଚାଗତ ନିର୍ମାଣକୁ ସ୍ଥଗିତ ରଖାଯାଉ। ବିବାଦର ସମାଧାନ ପାଇଁ ଆନ୍ଧ୍ର ଓ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେଉ। ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବ କିମ୍ବା ଉନ୍ନୟନ କମିଶନର ସ୍ତରରେ ଜଏଣ୍ଟ ୱାର୍କିଂ କମିଟି ଗଠନ କରାଯାଉ। ଜିଲ୍ଲାପାଳଙ୍କ ବୟାନ ପରେ ସରକାର ନୀରବ ରହିବାର ଅର୍ଥ ଜିଲ୍ଲାପାଳଙ୍କ ବୟାନ ରାଜ୍ୟ ସରକାରଙ୍କ ସମ୍ମତିରେ ଦିଆଯାଇଛି। ଏଠି ପ୍ରଶ୍ନ, ଯଦି ଓଡ଼ିଶା ମାଟିକୁ ଆନ୍ଧ୍ର ହାତକୁ ଟେକିଦେବାକୁ ରାଜ୍ୟ ସରକାର ମନ ସ୍ଥିର କରିଛନ୍ତି, ତେବେ କେନ୍ଦ୍ରମନ୍ତ୍ରୀଙ୍କ ଏହି ପ୍ରସ୍ତାବକୁ ଓଡ଼ିଶା ଗ୍ରହଣ କରିବ କେମିତି? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।